ପୋଲିସ ତ ତାକୁ ସୁରକ୍ଷା ଦଉଛି, ପୋଲିସ ଆଉ ଧରିବ କ'ଣ? ତେଣୁ କରି ଆଜି ମାହାଙ୍ଗାର ଜନସାଧାରଣ, ଏଠି ପୋଲିସ ତ ମାଲିକ ନୁହନ୍ତି ନା, ଏଇଟା ଗଣତନ୍ତ୍ର ରାଷ୍ଟ୍ରରେ ଜନସାଧାରଣ ମାଲିକ, ପୋଲିସରେ ଜଣେ କର୍ମଚାରୀ, ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ପୋଲିସ ଅଛନ୍ତି। ଯଦି ମାହାଙ୍ଗାରେ କେହି ଜନସାଧାରଣ ନଥାନ୍ତେ, ମାହାଙ୍ଗାରେ ଥାନା ପୋଲିସ ବି ଆଜି ନଥାନ୍ତା। ତେଣୁ ଆଗେ ଜନସାଧାରଣ, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ କି ସରକାର ଦରମା ଦେଉଛି। ତେଣୁକରି ପୋଲିସ ତାର ଏଠି କର୍ତ୍ତବ୍ୟ ଭୁଲ କରୁଛି, ସେଥିପାଇଁ ଆଜି ମାହାଙ୍ଗାର 500,000 ଜନସାଧାରଣ ଏକଜୁଟ ହେଉଛନ୍ତି। ଏକ ମାହାଙ୍ଗାର ଶାନ୍ତି ପାଇଁ, ମାହାଙ୍ଗାର ଅହିଂସା ପାଇଁ, ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ଏକ ସଦ୍ଭାବନା ଯାତ୍ରା ଚାଲିଛି, ଏବଂ ଆମେ ଏହି ସଦ୍ଭାବନା ଯାତ୍ରା ମାଧ୍ୟମରେ ମାହାଙ୍ଗା ତାର ଓଡ଼ିଶାକୁ ଏକ ପରିଚୟ ଦେଇଦେବ ଯେ ଏଠି ପୋଲିସ ସହାୟତା ଦେଲେ ମଧ୍ୟ ଆସାମୀ କି ଆମେ ତାର ପ୍ରତିବାଦ କରିପାରିବୁ ବୋଲି।